ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। 500 ବର୍ଷର ଇତିହାସ ବଦଳିବ। ସ୍ନାନ ଯାତ୍ରାର ନୀତିରେ ହେବ ବଡ଼ ପରିବର୍ତ୍ତନ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହେବ ପହଣ୍ଡି। ଏହା କିଭଳି ସମ୍ଭବ? ସାଧାରଣ ଲୋକଙ୍କ ପାଇଁ ସାହାଣ ମେଳା ଦର୍ଶନ ଖୋଲା କି ବନ୍ଦ? ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପାଖେଇ ଆସୁଛି ସ୍ନାନଯାତ୍ରା। ଆପଣମାନେ ଜାଣନ୍ତି, ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କ ଅଣସର ନୀତି ଆରମ୍ଭ ହୁଏ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜ୍ୱର ହୋଇଥାଏ। କିନ୍ତୁ ଏ ବର୍ଷ ମହାପ୍ରଭୁଙ୍କ ଅଣସର ନୀତି ମହାସ୍ନାନ ପୂର୍ବରୁ ହିଁ ଆରମ୍ଭ କରାଯିବ। ଏହାଛଡ଼ା ପୂର୍ଣ୍ଣିମା ତିଥି ନ ହୋଇ ମଧ୍ୟ, ମାନେ ରାତି 1 ସମୟରେ ମହାପ୍ରଭୁଙ୍କ ପହଣ୍ଡି ନୀତି ଅନୁଷ୍ଠିତ ହେବ। ସାହାଣ ମେଲା ବା ସାଧାରଣ ଲୋକଙ୍କ ପାଇଁ ଦର୍ଶନ ମଧ୍ୟ ବନ୍ଦ କରାଯିବ ବୋଲି ଦଇତାପତି ନିଯୋଗ ତରଫରୁ ସୂଚନା ଦିଆଯାଇଛି। ଏହା ଗତ 500 ବର୍ଷ ମଧ୍ୟରେ ପ୍ରଥମ ଥର, ଯାହା ପାଇଁ ଭକ୍ତ ତାର ପ୍ରିୟ ଠାକୁରକୁ ସ୍ନାନ ଯାତ୍ରାରେ ଦେଖିପାରିବନି।